बापू पदू हां मां तो सामने झियो टिके रे बाप मां ये मोर स्त्री माने तुमर बहू कोण कहिलो बाप तू मान छतर हो तू पुणी आनी पुणी बहू हाउ दे छतर बहू आनी ଭଲ ହେଇଛି ଭଲ ହେଇଛି ଏ ମା ତୁ ଘର କାମ ଜାଣିଛୁ ରନ୍ଧା ବଢ଼ା ସବୁ ଜାଣିଛୁ ଆଚ୍ଛା ମା ତୋର କାଲି କ'ଣ ନ କରିଲୁ ସ୍ୱାଦ ଆସେ ନାହିଁ ଆଚ୍ଛା ମୋ ସେବା କରି ପାରିବୁ ମୋ ଗୋଡ଼ ଘଷି ଦେଇପାରିବୁ କିଏ ଘଷି ଦେଲୁ ଯାହା ହଉ ଝିଅଟି ବହୁତ ଚାଲାକ ଅଛି ବାପ ସବୁ ତ ହେଲା ଭଲ ବହୁଟିଏ ବାହାଇ ଆସିଲୁ ମୁଁ ଗୋଟେ କଥା ବାପ ମୁଁ ତ ଜାଣିଛି ବୁଢ଼ା ମଣିଷ ଚାରି ପ୍ରାଣୀ ହେଲେଣି ମୁଁ କେମିତି ଚଳେଇବି ତ ମାନୁଛୁ ଚାକିରି କରିବୁ ଚାକିରି କଥା କହିବା ଦିନ ମୋର ଗୋଟେ କଥା ମନେ ପଡ଼ିଗଲା ଆମ ରାଜ୍ୟର ରାଜା ମଦନ ସୁନ୍ଦର ସାଧୁ ସୌଦାଗର ସବୁବେଳେ କହନ୍ତି ମାଲିନୀ ମାଉସୀ ମୋ ପାଇଁ ଗୋଟେ ଚାକର ପୁତ୍ର ଦେଖିବ ତୁ ସେଇଠି ରହି କାମ କରିବୁ ବାପ ବୋଉ ଘର ଭିତରକୁ ଯା ମୁଁ ପଦୁକୁ ନେଇ ରାଜା ଘରେ ଛାଡ଼ି ଦିଆ